ଆହୁରି ଏକ ନୟା ବ୍ଲଗ୍‌ରେ ସ୍ୱାଗତ। ଯାଇଥିଲୁ ଜଗନ୍ନାଥ ଟେମ୍ପୁଲ। ଦେଖନ୍ତୁ, ଜଗନ୍ନାଥ ଟେମ୍ପୁଲର ସନ୍ଧ୍ୟାବେଳ ଦୃଶ୍ୟ। ଲାଇଟ୍ ଫାଇଟ୍ ଲଗାଇଛି, କେତେ ସୁନ୍ଦର ଲାଗୁଛି। ମନ୍ଦିର ଆସିବାକୁ ଇଚ୍ଛା ହେଉନଥିଲା। ବସିଲୁ ଏଠି କିଛି ସମୟ, ଘଣ୍ଟେ ଖଣ୍ଡେ ବସିଲୁ। ମୁଁ ଯାଇଥିଲି, ଝିଅ ଯାଇଥିଲା, ମମତା ବି ଯାଇଥିଲା। ବସିଲୁ ବସିଲୁ କିଛି ସମୟ। ବସିଲା ପରେ ଝିଅ ବୁଲିଲା ଏପଟ ସେପଟ। ମ୍ୟାକ୍ସିମମ୍ ଘଣ୍ଟେ ଏବଭ ରହିଲୁ। ପ୍ରସାଦ ବି ଆଣିକି କିଣିକି ଖାଇଲୁ। ଗୋଟେ ପ୍ୟାକେଟ୍ ବି 60 ଟଙ୍କା ନେଲା। କିଣିକି ଖାଇଲା ପରେ ସେଠି ଜଗନ୍ନାଥଙ୍କର ପୂଜା ସାମାନ ଦୋକାନ ଅଛି। ସେଠି ସାମାନ ଫାମାନ କିଛି କିଣିଲୁ। ଆଉ ଲକେଟ୍, ମୁଁ କିଚେନ୍ କିଣିଲି। କିଚେନ୍ କିଣିଲି, ଗାଡ଼ି ପାଇଁ ଗୋଟେ କିଚେନ୍ କିଣିଲୁ। ଅଗରବତୀ କିଣିଲୁ ଆଉ ଧୂପ କିଣିଲୁ, ସଳିତା କିଣିଲୁ, ଦୀପ ଦେବା ପାଇଁ ସଳିତା। ସବୁ ଜିନିଷ ମିଳେ। ଆଜି ଟିକେ ଲୋକ କମ୍ ଥିଲେ। କ'ଣ ପାଇଁ? ମଙ୍ଗଳବାର ଦିନ ସକାଳେ ବହୁତ ଲୋକ ହୁଅନ୍ତି। ପୂଜା ପର୍ବ, ତା ଭିତରେ ପଶିବା ବି ବହୁତ କଷ୍ଟ। ଦେଖନ୍ତୁ ମନ୍ଦିର ଦୃଶ୍ୟ। ଆପଣଙ୍କ ମେନ୍ ଜଗନ୍ନାଥଙ୍କ ଯେଉଁ ମନ୍ଦିର, ବଡ଼ ମନ୍ଦିର, ଯେଉଁ ଜଗନ୍ନାଥ ଠାକୁର ରହୁଛନ୍ତି, ସେ ମନ୍ଦିର ବି ଦେଖେଇବି, ଠାକୁରଙ୍କୁ ଦେଖେଇବି। ଆକ୍ଚୁଆଲି ଠାକୁରଙ୍କ ପାଖରେ ଫଟୋ ନିଆଯାଏ ନାହିଁ, ସେଠି ଲେଖା ହେଇଛି ଅଲରେଡ଼ି। ତଥାପି ମୁଁ ଦୂରରୁ ଛିଡ଼ା ହେଇକି ନେଲି ଫଟୋ। ଦେଖନ୍ତୁ ମେନ୍ ମନ୍ଦିର। ଏଠି ଜଗନ୍ନାଥ, କାଳିଆ, ବଳିଆ, ସୁଭଦ୍ରା ଅଛନ୍ତି। ପୁରୀରେ, ଓଡ଼ିଶାର ପୁରୀରେ ସବୁଠାରୁ ବଡ଼ ମନ୍ଦିର। ଆଉ ଯାହା ହଉ, ହାଇଦ୍ରାବାଦରେ ଗୋଟେ ମନ୍ଦିର ଅଛି। କେତେବେଳେ କେମିତି ମନେ ପଡ଼ିଲେ ଜଗନ୍ନାଥଙ୍କ ତ ଚାଲିଯାଉ। ଦେଖନ୍ତୁ, ଏଇ ହେଉଛି ମେନ୍ ମନ୍ଦିର। ତା ଚାରିପଟେ ସବୁ ସବୁ ଭଗବାନଙ୍କ ମନ୍ଦିର ଛୋଟ ଛୋଟ ସବୁ ଅଛି, ଗଣେଶ, ଲକ୍ଷ୍ମୀ, ସମସ୍ତଙ୍କର। ଦେଖନ୍ତୁ ମନ୍ଦିରର ଦୃଶ୍ୟ। ସନ୍ଧ୍ୟା ଟାଇମ୍ରେ କେତେ ସୁନ୍ଦର ଲାଗୁଛି। ଲାଇଟ୍ ଫାଇଟ୍ ଦିଆହେଇଛି। ତା ସାଇଡ଼୍ରେ ଅଛି ତେଲେଙ୍ଗାନା ଏକ୍ସ ସିଏମ୍ କେ ଚନ୍ଦ୍ରଶେଖର ପାର୍ଟି ଅଫିସ୍। ଏଟା ଜଗନ୍ନାଥ ଟେମ୍ପୁଲ। ଦେଖ ସାଇଡ଼୍ରେ, ଏଟା ମେନ୍ ମନ୍ଦିରଟା। ଦେଖନ୍ତୁ ମେନ୍ ମନ୍ଦିର ସାଇଡ଼୍।